ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, କିଛି ସମୟ ଲାଗିବ, ଯେ ସମସ୍ତ ତହସିଲଦାରକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ପ୍ରତ୍ୟେକ ତହସିଲ, ଏବେ ଆମର 317ଟା ତହସିଲ ଥିଲା, ଏବେ ତିନିଟା ବଢ଼ିଲା ପରେ 320 ହେବା ପାଇଁ ଯାଉଛି। ତ ମୋଟାମୋଟି 320ଟା ତହସିଲରେ ଜମିର ଯେଉଁ ଡାଟାବେସ୍, ତାକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଡାଟାବେସ୍ କ'ଣ? ଡାଟାବେସ୍ ହେଉଛି ଲ୍ୟାଣ୍ଡ ହୋଲ୍ଡର ମାନଙ୍କର ସଂଖ୍ୟା କେତେ, ତାଙ୍କର ଜମିର ପରିମାଣ କେତେ। ନମ୍ବର 2, ଶିକ୍ଷାନୁଷ୍ଠାନ, ଶିଳ୍ପ, ବିଭିନ୍ନ ବିଭାଗର ଜମି ପରିମାଣ କେତେ। ନମ୍ବର 3, ରାଜସ୍ୱ ବିଭାଗର ଜମିର ପରିମାଣ କେତେ। ନମ୍ବର 4, ରାଜସ୍ୱ ଜମି ହେଉ କି ସରକାରୀ ଜମି ହେଉ, ଜବରଦଖଲ ହେଇଥିବାର ପରିମାଣ କେତେ ଏବଂ ଜବରଦଖଲକାରୀ କେତେ ଜଣ। ଇଏ ଡାଟାବେସ୍ଟା ପ୍ରସ୍ତୁତ ହେଉଛି। ତହସିଲଦାରମାନଙ୍କୁ ଗୁଡ଼ିଏ କାମ ଦିଆହେଇଛି। ଆପଣଙ୍କର କଲମ ଟୁ କରେକ୍ସନ୍ କରିବାର କଠିନ କାମ ସେମାନେ କରୁଛନ୍ତି। ଏଠି 4 ଡିସିମିଲ ବସୁନ୍ଧରା ଯୋଜନାରେ ଗରିବ ଲୋକକୁ ଜମି ଦେବାର କାମ ସେମାନେ କରୁଛନ୍ତି। ଏଠି ମିସଲାନିୟସ୍ ସାର୍ଟିଫିକେଟ୍, ସେଟା ମଧ୍ୟ ଆଜିକାଲି ଅନଲାଇନ୍ ହେଇଗଲା, ଡିମାର୍କେସନ୍ ମଧ୍ୟ ଅନଲାଇନ୍ ହେଇଗଲା, ସେଟା ମଧ୍ୟ କରୁଛନ୍ତି। ତେଣୁ ଇଏ ଭିତରେ ଏଇ ସରକାର ଆସିଲା ପରେ ସ୍ୱାଭାବିକ ଭାବରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର କାମ ଡବଲ ଟ୍ରିପଲ୍ ହେଇଯାଇଛି।